ଜୟଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ଯୁଗ ସମସ୍ୟା ବର୍ତ୍ତମାନ ମାନବ ସମାଜର ଶାନ୍ତି ଓ ଧର୍ମ ପୃଥିବୀ ବ୍ୟାପୀ ମହାସମର ପ୍ରାଙ୍ଗଣରେ କ୍ଷେତବିଖ୍ୟାତ ଓ ମୁର୍ମୁକ୍ତୁ ହୋଇ ଧରାବଲଣ୍ଠିତ ଘୋର ଅଶାନ୍ତି ଓ ଅଧର୍ମ ଜଗତରେ ଘଟିଯାଇଛି ମରଣାପନ୍ନ ଜୀବର ଭିତ୍ତିପୂର୍ଣ୍ଣ ମରଣୋଚ୍ଛାସ ଜଗତକୁ ଭୀଷଣ ଶ୍ମଶାନରେ ପରିଣତ କରି ପକାଇଛି এখানে কেবল অজ্ঞান অন্ধকার পুঞ্জিভূত হয়ে রে এবং স্বার্থ সুগাল বিকট চৎকার করুছি এ সুযোগের বয়স মানে রুদ্ধর পানমত এবং ভূগি কীটগুড়ি নিষ্পেষিত হয়েছেন বিষাদ রক্ষাসী ঘোরটাহ করছে হ্যা এ দুদিনের এপরি কেউ ঋষি কেউ তপনিষ্ঠ শান্তিমাতার একা নিবৃত্ত সাধক যে। ତାଙ୍କ ପୁଣ୍ୟ କମଣ୍ଡଳରୁ ମୁଣ୍ଡରେ ଶାନ୍ତି ବାରି ସେଚନ କରି ଏହି ଶୁଷ୍କ ମରୁଭୂମିରେ ପୁଣି ପ୍ରାଣ ସଞ୍ଚାର କରିବାକୁ ପ୍ରସ୍ତୁତ ଏହି ଭୀଷଣ ରଣକୋଳାହଳ ଏହି ଭୀଷଣ ନର ଶୁଣିତ ପ୍ରବାହ ଆଉ ଦେଖିବାକୁ ବଳ ପାଉନାହିଁ ଏ ଭୈରବ ତାଣ୍ଡବ ନୃତ୍ୟର କ'ଣ ସମ୍ବରଣ କରିହେବ ନାହିଁ ଭାରତର ମନ୍ତ୍ର ଭାରତ ଚିରଦିନ ତୁମେ ଜଗତକୁ ଶାନ୍ତି ମନ୍ତ୍ର ବିତରଣ କରିଆସିଛ ଆଜି ତୁମର ଏ କାର୍ପଣ୍ୟ କାହିଁକି আজি আজ নির্বাধ নি কী জগতক দেহপা তুমার অছি বর্তমান হস্ত হস্তপ্রসারণ করা কণ তুম পক্ষে শোভা হচ্ছে তুমি কাজ বর্তমান রাজেশ্বরী অন্নপূর্ণা রূপে ভিক্ষার্থী জীবক কৃপা ভিক্ষা দেওয়া আজর পৃথিবীব্যাপী তামসিকতা কোণ তুমি অজ্ঞান করে রখো কদাপি নহে উঠ জাগ ভারত সন্তান গণ তুমি জাগিলে জাগলে জননী জাগি তোমান মহাপক্ষী হই তোমান মুখাপেক্ষী হই সে নিশ্চেষ্ট অ মাগাইব তুমি যে পূজার আয়োজন করছ তাহা দোষদৃষ্ট হয়ে যাইছি তাহা কুকুরের লুপদ জীবা পৃষ্ট হয়েছি তাঁকর ছাত্র ছাত্রভাবে স্বনয়ন উৎপাদন প্রয়োজন না জগাইয়গাইয়া ব্রাহ্মণ্য ভাব হৃদয় আবশ্যক তুমি মানে স্বার্থপরতা হিংসা দেশ ভুলি ବାହ୍ୟ ଚାଞ୍ଚଲ୍ୟ ଦୂର କରି କର୍ତ୍ତବ୍ୟ ନିର୍ଦ୍ଧାରଣ ନିମିତ୍ତ ସମାଧିସ୍ତ ହୁଅ ସେତେବେଳେ ସିନା ସତ୍ୟ ଅବଧାରଣା କରିପାରିବ ସେତେବେଳେ ସିନା ମା'ଙ୍କ ପ୍ରାଣପ୍ରାନ୍ତିରେ ହିଲ୍ଳ ଉତ୍ଥିତ ହେବ ସେତେବେଳେ ସିନା ଦେଶମାତା ପ୍ରଭୁଦ୍ଧା ହେବେ ତୁମେମାନେ ବାୟସର ପଦଙ୍କ ଅନୁସରଣ କରି ଶକୁ ନେଇ ଗୃଦ୍ଧ ନିବେଶ ଧାରଣ କର ନାହିଁ ପ୍ରକୃତ ମନୁଷ୍ୟତାର ପରିଚୟ ଦିଅ ଆଉ ଏହି ମନୁଷ୍ୟତ୍ୱ ଲାଭ କରିବା ପାଇଁ ସାଧନ ନିରତ ହୁଅ ତୁମମାନଙ୍କର ସ୍ୱଭାବ ଯାହା ତାହା ବିକାଶ କର ବହୁ ରୂପୀ ହୁଅ ନାହିଁ ତଦ୍ଵାରା ଦେହରେ ଧୂଳି ଲାଗିବା ବ୍ୟତୀତ ଅନ୍ୟ କୌଣସି ଲାଭ ନାହିଁ ମନୁଷ୍ୟତର ଦାବି କରିବା ପୂର୍ବରୁ ଖୋଜି ଦେଖ ତୁମେମାନେ କେତେ ପରିମାଣରେ ମନୁଷ୍ୟ ହୋଇଛ ସାଧନା ନ କରି ସିଦ୍ଧି ଲାଭର ଚେଷ୍ଟା କରିବା ବିଡ଼ମ୍ବନା ମାତ୍ର କାହାର କୃପାରେ କିଛି ଲାଭ କଲେ ତାହାର ବ୍ୟବହାର ସାଧାରଣମାନବ ପାଖରେ ସମ୍ଭବ ହୁଏ ନାହିଁ ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମନୁଷ୍ୟତ୍ୱ ଲାଭର ପ୍ରକୃତ ଓ ଅପକଟ ଇଚ୍ଛା ଥିଲେ ଭଗବାନ ତାହାର ସହାୟ ଧ୍ରୁବ ସତ୍ୟ ତାମସିକ ଓ ରାଜସିକ ବୃତ୍ତ ଗୁଡ଼ିକୁ ବୃତ୍ତିଗୁଡ଼ିକୁ ପଦଦଳିତ କରି ଦାସ କରି ଆଜ୍ଞା ବହ ରଖି ଚଳିବ ଆମଦ ଛଳାରେ ମଧ୍ୟ କାମ କ୍ରୋଧ ବା ମିଥ୍ୟାର ଆଶ୍ରୟ ନେବ ନାହିଁ ବିନା ନମ୍ରତା ଗୁଣରେ ମାଣ୍ଡିତ ହୋଇ जीवन्मुक्त भाजरे काल जापन करंगम व्या यंचित सचराचर तत्पद दसीत जे नस्में सज्जनंद घन परम ब्रह्म आकाश सहित अचल और सचल ଆକାଶ ସହିତ ଅଚଳ ସଚଳ ପ୍ରାଣୀ ସମୂହ ମଧ୍ୟରେ ବ୍ୟକ୍ତ ହୋଇ ରହିଛନ୍ତି ଯିଏ ସେହି ପରମାତ୍ମା ପୁରୁଷଙ୍କୁ ଦର୍ଶନ କରାଇ ଦିଅନ୍ତି ସେହି ଶ୍ରୀଗୁରୁଦେବଙ୍କୁ ପ୍ରଣାମ କରୁଅଛି